ଯାହାଙ୍କର ଭୀମ ନାଦେ କମ୍ପି ଉଠେ ବସୁନ୍ଧରା ଚମକି ଉଠାଇ ବାୟୁ ଦେବ ଖସି ପଡ଼େ ଶତ୍ରୁ କରୁ ବସି ଭାଜିଯାଏ ଠୁଳ ମନୋବଳ ଏଇ ସେଇ ଅପଦାର୍ଥ ମାନେ ସ୍ୱପ୍ନରେ ଶୁଣିନଥିଲି ସୁଦ୍ଧା ପୂର୍ବ ଓଡ଼ିଆର ଉଷ୍ମ ରକ୍ତ କ'ଣ ହୁଏ ନାହିଁ ପ୍ରବାହିତ ପୂର୍ବେ ଲାଞ୍ଛନା ଦେବ ଭାଗ୍ୟ ଚକ୍ରଦାନ ଅନାମ ମୂଳ ଧତାଇ ପଶିବ ଜନ୍ମଦାତ୍ରୀ କେଶ ପୁଅ ସର୍ବେ ଜନ୍ମିଅଛ ଯଦି ପ୍ରକୃତ ପିତାର ଧମନୀ ଶୁଣିତେ ସେତେବେଳେ ଚିନ୍ତାମଣି ରଣସିଂହ ଯିଏ ଥିଲେ ତାଙ୍କର ପ୍ରଧାନ ସେନାପତି ସିଏ ସେତେବେଳେ କହିଥିଲେ କରୁଛୁ ଶପଥ ସର୍ବେ ସାକ୍ଷୀ ରଖି ଦୀନନାଥ ଦର୍ପଦ ଫେରିଙ୍ଗେ ଫୌଜ ସମ୍ମୁଖେ ଯଦି ନ ଦେବୁ ପ୍ରକୃତ ଜବାବ ତେବେ ରଣକ୍ଷେତ୍ର ନ ଫେରିବ ଏ ଶରୀର। ଏଇଭଳିଆ ଭାଷା ନାଟକ ଲେଖା ହେଇଛି। ଏଭଳିଆ ଭାଷା କାହିଁ ସେ ଶବ୍ଦ କାହିଁ ଆଉ ସେ ବହି କାହିଁ ସେ ଲୋକ କାହାନ୍ତି ୟାର କେତେ ତଳକୁ ତଳକୁ ସରକାର ବର୍ତ୍ତମାନ ଆକୁ ତଳେ ପକେଇ ପକେଇ ଯାଇଛନ୍ତି। ଏ ଖୋର୍ଦ୍ଧା ମାଟିର 7 ଦିନ ଯୁଦ୍ଧ କରିବାର ଚାହୁଁଛି କିଏ ସେ ନା ତାପଙ୍ଗ ଦଳ ବେହେରା ଆଉ କେହି ନୁହଁ। ପ୍ରଥମ ତାପଙ୍ଗ ଦଳ ବେହେରା ଇଏ ହସ୍ତେଶ୍ୱରୀ ତାର ନିଜ ଯେତେବେଳେ ବେଇମାନର ଶିକାର ହେଲେ ଇଂରେଜ ସରକାରକୁ କହିଲା ଯେ ଇଏ ମଙ୍ଗଳବାର ଦଳ ବେହେରା ଯୁଦ୍ଧକୁ ଆସିବେନି ପୂଜାରେ ବସିବେ ସେତିକି ବେଳେ କିଏ କହିଲେ ଯେତେବେଳେ ହସ୍ତେଶ୍ୱରୀ ନିଜେ ତାଙ୍କ ନା ହାତିଆ ଠାକୁରାଣୀ ନା ବର୍ତ୍ତମାନ ଆମେ ହସ୍ତେଶ୍ୱରୀ ବୋଲି କହିଛୁ ନିଜେ ଯାଇକିରି ଦଳବେରା ପୂଜାରେ ବସିଛନ୍ତି ନିଜେ ଯାଇକିରି ଦଳବେରା ବେଶରେ ଯାଇକି ଯୁଦ୍ଧ କଲେ।